ବ୍ରେକ୍ ପରେ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ସମ୍ଭାବନା ଓ ଅଙ୍ଗୁରୋଦର ପ୍ରତୀକ ଭାବେ ପରିଚିତ କରମ ପର୍ବ ବିଭିନ୍ନ ସମୟରେ ସୃଷ୍ଟିର ବାସ୍ତବ ତତ୍ତ୍ୱକୁ ପ୍ରତିକାମୁକ ଭାବେ ଉପସ୍ଥାପନା କରୁଥିବା ଏହି ପର୍ବକୁ କୁଡୁମି ସମ୍ପ୍ରଦାୟର ଲୋକମାନେ ଐତିହ୍ୟ କାଳରୁ ପାଳି ଆସୁଛନ୍ତି। ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଉତ୍ତର ଓଡ଼ିଶା ଓ ପଶ୍ଚିମ ଝାଡ଼ଖଣ୍ଡର ରାଜ୍ୟର ଲୋକମାନେ 7 ଦିନ ଧରି ପାଳନ କରୁଥିବା ଏହି ପର୍ବର ପ୍ରଥମ ଦିବସରେ କେନ୍ଦୁଝର ଜିଲ୍ଲା ପାଟଣା ନିକଟସ୍ଥ ବୈତରଣୀ ନଦୀରୁ ବାଲି ଉତ୍ତୋଳନ କରିଛନ୍ତି। ଯାଅ ଭାବେ ପରିଚିତ ପ୍ରଥମ ଦିନର ଏହି କାର୍ଯ୍ୟକ୍ରମରେ କୁମାରୀ କନ୍ୟା ବାଲି ଉଠାଇ ସୁସଜ୍ଜିତ ରଥରେ ନାଚ ଗୀତ ଓ ଶୋଭାଯାତ୍ରାରେ ଚଳିତ ବର୍ଷ ପାଳିତ ହେବାକୁ ଥିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରକୁ ନେଇଛନ୍ତି। ଦେଖିବା ଏ ସ୍ପେଶାଲ ରିପୋର୍ଟରୁ। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର କୁଡ଼ୁମୀ ସମ୍ପ୍ରଦାୟର ଲୋକେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ପାଳନ କରିବା ପାଇଁ ଯାଉଥିବା କରମ ପର୍ବର ପ୍ରଥମ କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀରୁ ବାଲି ଉଠାଣ କାର୍ଯ୍ୟକ୍ରମ ହୋଇଛି। 7 ଦିନ ଧରି ବେଶ୍ ଧୁମଧାମରେ ପାଳନ କରାଯାଉଥିବା ଏହି ପର୍ବର ପ୍ରଥମ ଯାଅ ଭାବେ ପରିଚିତ ପବିତ୍ର ବୈତରଣୀ ନଦୀରୁ କୁଆଁରୀ କନ୍ୟାମାନେ ଭିଜା ବାଲି ଉତ୍ତୋଳନ କରି ଟୋକେଇରେ ଶସ୍ୟ ରୋପଣ କରିଛନ୍ତି। ଶସ୍ୟ ରୋପିତ ଟୋକେଇ, ଯାହାକି ଜାୱା ଭାବେ ପରିଚିତ, ପ୍ରାରମ୍ଭିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବା ପରେ ଜାୱା ଡାଲାରେ ସୁସଜ୍ଜିତ ରଥରେ ଶୋଭାଯାତ୍ରାରେ କରମ ପୂଜା ସ୍ଥଳକୁ ଯାତ୍ରା କରିଛନ୍ତି। କରମ ଉତ୍ସବ ଆମର ଭାଦ୍ର ମାସ ଶୁକ୍ଳ ଏକାଦଶୀ 11 ଏକାଦଶୀରେ ହୁଏ, କିନ୍ତୁ ତାର ପ୍ରସ୍ତୁତି ପର୍ବ ଆଜିଠୁ ଆରମ୍ଭ ହେଲା। ଆଜି ଛୋଟ ଛୋଟ ଝିଅମାନେ, ଅବିବାହିତ କୁମାରୀ କନ୍ୟାମାନେ ଏବଂ ବିବାହିତ ଯାହାର ବର୍ତ୍ତମାନ ସୁଦ୍ଧା ସନ୍ତାନ ସନ୍ତତି ହେଇନାହାନ୍ତି, ସେମାନେ ଏଇ ଯାଆ ପର୍ବଟା ମାଣନ୍ତି। ସେମାନେ ଡାଲାକୁ ଶୁଦ୍ଧପୁତ କରି ସେଥିରେ ବାଲି ନଦୀରୁ ବାଲି ଉଠେଇକି ଭରନ୍ତି। ସେ ବାଲିରେ ମଞ୍ଜି ବୁଣିକି ତାକୁ ଜାୱା ଡାଲି କୁହାଯାଏ ସେଇଟାକୁ। ହଁ, ଜାୱା ପର୍ବ ସେଇଠୁ ଆରମ୍ଭ ହେଲା। ଏଇଟା ହେଉଛି ଜାର୍ମିନେସନ୍ ଫେଷ୍ଟିଭାଲ। ଆମର ଜାତି ଯେହେତୁ କୃଷକ ଜାତି, ତାଙ୍କର ଏଇଟା ହେଉଛି ବହୁତ ବଡ଼ ପର୍ବ କି ଜାୱା ଫେଷ୍ଟିଭାଲ। ମୋ ନାଁ ହେଉଛି ତନୁଜା ମହାନ୍ତ। ଏଇଟା ହେଉଛି ଆମର ଦେଶ କରମ ପର୍ବ, ଯେଉଁଟାକି ଆମର ଦୀର୍ଘ ଦିନରୁ ଚାଲି ଆସିଛି। ଏଠି ଆମେ ଆସିଛୁ ବୈତରଣୀ ନଦୀ କୂଳକୁ ବାଲି ନେବା ପାଇଁ, ଯାହାକୁ ଆମର କୁହାଯାଏ ଜାୱା ଉଠେଇବା ପାଇଁ ଆସିଛୁ। ଏଇ ବର୍ଷ ଏଇଟା ରାଇରଙ୍ଗପୁର ଅଞ୍ଚଳରୁ ଯିବ, ଜାୱାଟା ନେଇକି ଜାୱା ରଥ ଯିବ, ସେଠି ସମସ୍ତେ ପାଳନ କରାଯିବ। ଆମର ଲକ୍ଷାଧିକ ଲୋକ ଏଠି ଆସୁଛନ୍ତି। 7 ଦିନ ଧରି ପାଳନ କରାହେବ। କରମ ପର୍ବର ବିଶେଷତ୍ୱ ହେଉଛି ଚାୱା ଡାଲାରେ ରୋପଣ କରାଯାଇଥିବା ଶସ୍ୟରୁ ହୋଇଥିବା ଗଛ ସୃଷ୍ଟି, ଯାହାକି ସମ୍ଭାବନା ଓ ଅଙ୍ଗୁର ଦଗ୍ମର ପ୍ରତୀକ। ତେବେ ଏହି ପର୍ବକୁ କୁମାରୀ କନ୍ୟା ଓ ସନ୍ତାନ ନଥିବା ନବବଧୂମାନେ ପାଳନ କରିଥାନ୍ତି। ଜନ୍ମ ପରେ ଏନ୍ତୁଡ଼ିଶାଳରୁ ନାରୀ ଦେଉଥିବା ତ୍ୟାଗ ସମ୍ପର୍କରେ ଶିକ୍ଷା ପାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ ନିଷ୍ଠାର ସହ ପାଳନ କରନ୍ତି। ତେବେ ସୃଷ୍ଟିର ପ୍ରକୃତ ସତ୍ୟକୁ ବୁଝିବା ଓ ବୁଝେଇବା ପାଇଁ ଏହି ପର୍ବ ପାଳନ ହୋଇ ଆସୁଅଛି। କର୍ମା ପର୍ବର ହେଉଛି ଆଜି ପ୍ରାରମ୍ଭିକ ଦିବସ, ଯାହାକୁ ଜାୱା ପରବ ନାମରେ ଆମେ ନାମିତ କରିଥାଉ। ଜାୱା ସିମ୍ବଲ ଅଫ୍ ଜର୍ମିନେସନ୍, ଅଙ୍କୁରୋଦ୍ଗମର ପ୍ରତୀକ। ଏବଂ କୁମାରୀ ଝିଅମାନେ କେବଳ ଓଡ଼ିଶାରେ ନୁହନ୍ତି, ଉତ୍ତର ଭାରତର ପ୍ରାୟ କେବଳ କୁର୍ମୀ ଜାତି ନୁହନ୍ତି, ଉତ୍ତର ଭାରତର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଜାତିର କୁଆଁରୀ କନ୍ୟାମାନେ ଏ ପର୍ବକୁ ପାଳନ କରିଥାନ୍ତି, ଯାହା ପ୍ରକୃତି ସହିତ ସମ୍ପର୍କ ରହିଛି, ଯାହାକୁ ଆମେ କହୁଥାଉ ଯେ ଅଙ୍କୁରୋଦ୍ଗମର ପ୍ରତୀକ। ଏବଂ ଏ କୃଷିଭିତ୍ତିକ ସମାଜରେ ଆମେମାନେ ଦେଖୁଛୁ କୃଷକମାନେ ଯେଉଁ ବିଭିନ୍ନ ପ୍ରକାର ଶସ୍ୟ ପବିତ୍ର ନଦୀରୁ ବାଲି ଉତ୍ତୋଳିତ କରି ତା ପାଖରେ ବପନ କରିଛନ୍ତି, ସେ ବାଲିରେ ଏସବୁ ଶସ୍ୟ ଅଙ୍କୁରୋଦ୍ଗମ ହେଉଛି କି ନାହିଁ, ତାର ବି ଗୋଟେ ଏକ ପ୍ରକାର ସାମାଜିକ ଦୃଷ୍ଟିକୋଣରୁ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଇଏ ଗୋଟିଏ ବିଚାର ତାଙ୍କର। ଯଦି ଏ ଅଙ୍କୁରୋଦ୍ଗମ ହେଉଛି ତାହେଲେ ସେମାନେ ଏହାକୁ ବପନ କରିପାରିବେ। ଆମେ 3 ବର୍ଷ ହେଲା ପର୍ବ ପାଳନ କରୁଛୁ। ୟାର ଉଦ୍ଦେଶ୍ୟ ହେଉଛି ଯେ ଆମର କୁଆଁରୀ ଛୁଆମାନଙ୍କ ମଧ୍ୟରେ ଏକତାର একটা ଗୋଟେ ମାନେ ଏକତା ସୃଷ୍ଟି କରିବା ପାଇଁ। ଆପଣମାନେ ଦେଖିଥିବେ ବାଲି ଯେଉଁ ଉଠା ହେଲା, ସମସ୍ତେ ମିଳିମିଶିକି ଗୋଟେ ଜାଗାରେ ଯେମିତି ବାଲି ଦେଉଛନ୍ତି, ସେମିତି ଏଇଟା ହେଉଛି ଆମର ଗୋଟେ ଜନ୍ମର ପ୍ରତୀକ। ତାଙ୍କୁ ଆମର ଜନ୍ମର ଗୋଟେ ଶିକ୍ଷା ଦିଆଯାଏ। ଗୋଟେ ଏନ୍ତୁଡ଼ିଶାଳରେ ଯାହା ଗୋଟେ ଗୋଟେ ମାଆର ଯାହା କିଛି ନିୟମ କାନୁନ ଥାଏ, ସେଇ ନିୟମ କାନୁନ ମାନିକି ସେମାନେ ଆଜିଠାରୁ ଚଳିବେ। ଗୋଟେ ମାତୃତ୍ୱର ଶିକ୍ଷା ଅନୁଷ୍ଠାନ ଏଇଟା। ଏବଂ ଆମେ କୁଆଁରୀ ଛୁଆମାନଙ୍କୁ ଆମର ଏଇ ପର୍ବ ମାଧ୍ୟମରେ ସେଇ ଶିକ୍ଷାଟା ହିଁ ଦେଉଛୁ। ତେବେ ମହା ଆଡ଼ମ୍ବରରେ ପାଳିତ ହୋଇ ଆସୁଥିବା ଏହି ପର୍ବ ଏବେ ଏକ ଗଣପର୍ବରେ ପରିଣତ ହେବାକୁ ଯାଉଥିବା ବେଳେ ଉତ୍ତର ଭାରତରେ କୁଡୁମୀ ସମ୍ପ୍ରଦାୟରେ ଏହା ସୀମିତ ନାହିଁ। ସମୟାନୁକ୍ରମେ ଏହି ପର୍ବ ଏବେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ମାନେ ଆପଣେଇ ନେଇଥିବା ଦେଖାଦେଇଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।